ବିଜେଡ଼ି ସମୟରେ କେନ ଭଙ୍ଗା ଦୋତରାଖରେ ପାଠପଢ଼ା ଚାଲିଥିଲା ତ କେନ ଶହେ ପିଲାକେ ପଢ଼ାଉଥିଲେ ଗୋଟେ ମାଷ୍ଟର, 5T ନାଁ ରଙ୍ଗ ମାରି ଠିକାଦାର ବି ଲୁଟ୍ କରୁଥିଲେ ଲାଖ ଲାଖ ଟଙ୍କା। ଇହାଦେ ସରକାର ବଦଳିଛେ, ସୁଧୁରିବା ଶିକ୍ଷା ବ୍ୟବସ୍ଥା, ନିଯୁକ୍ତି ପାଇବେ ନୂଆ ଶିକ୍ଷକ। ଦେଖ ରିପୋର୍ଟ। ନବୀନ ନେଇଦେଲେ ମୋହନ ଦେବେ ନିଯୁକ୍ତି, ରାଜ୍ୟ ସୁଧୁରିବା ଶିକ୍ଷା ବ୍ୟବସ୍ଥା, ପ୍ରକ୍ରିୟା ମୂଲ କରିଛେ ଗଣଶିକ୍ଷା ବିଭାଗ, ଦୂର ହେବା ମାଷ୍ଟର ସମସ୍ୟା। ବିଜେଡି ସରକାର ସମୟରେ ରାଜ୍ୟ ଭୁଷୁଡ଼ି ପଡ଼ିଥିଲା ଶିକ୍ଷା ବ୍ୟବସ୍ଥା, ହେଲେ ଇହାଦେ ସରକାର ବଦଳିବା ସଙ୍ଗେ ଶିକ୍ଷା ବ୍ୟବସ୍ଥାରେ ବି ବଦଳାଅ ଆଉଛି। ବଲାଙ୍ଗୀର ଜିଲ୍ଲାରେ ନୂଆ ମାଷ୍ଟର ନିଯୁକ୍ତି ନେଇ ପ୍ରକ୍ରିୟା ମୂଲ କରିଛେ ଗଣଶିକ୍ଷା ବିଭାଗ। ବଲାଙ୍ଗୀର ଜିଲ୍ଲାରେ ମାଷ୍ଟର ନିଯୁକ୍ତି ନେଇ ଜରୁରୀକାଳୀନ ଜିଲ୍ଲା ପରିଷଦ ବୈଠକ ଡାକିଥିଲେ ଅଧ୍ୟକ୍ଷା। ବୈଠକରେ ବଲାଙ୍ଗୀର ଜିଲ୍ଲାପାଳ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, କଣ୍ଟାପାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ସାଂସଦ ପ୍ରତିନିଧି ଦିନେଶ ଶର୍ମାଙ୍କ ସଙ୍ଗେ 26 ବିଜେଡି ଜିଲ୍ଲା ପରିଷଦ ସଭ୍ୟ, 4 ବିଜେପି ଜିଲ୍ଲା ପରିଷଦ ସଭ୍ୟ ଆର୍ 3 କଂଗ୍ରେସ ସଭ୍ୟ ଉପସ୍ଥିତ ଥିଲେ। ହେଲେ ବଲାଙ୍ଗୀର ଜିଲ୍ଲାରେ 1334 ଶିକ୍ଷକ ନିଯୁକ୍ତିକେ ସହି ନେଇପାରିକି ବୈଠକରୁ ଉଠି ପଡ଼ିଥିଲେ ବିଜେଡି 25 ଜିଲ୍ଲା ପରିଷଦ ସଭ୍ୟ। ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେଲା, ଶିକ୍ଷାର ଯେଉଁଭଳି ବିକାଶ କରିବାକୁ ଆଜି ଯାଉଛି, ଯେଉଁଭଳି ଆଜି 1080 ଶିକ୍ଷକରୁ 43 ଜଣ ୱେଟିଂରେ ଅଛନ୍ତି ଆଉ 1033 ଜଣ ଶିକ୍ଷକ ଆଜି କନଫର୍ମ ହୋଇଗଲେ, ଇଏ ସବୁ ଏଜେଣ୍ଡାରେ ଆଉ ଏଜେଣ୍ଡା ହିସାବରେ ଯେଉଁଭଳି ବୈଠକ ହେଲା, ସୁନ୍ଦର ଭାବରେ ବୈଠକ ହେଲା। ଜିଲ୍ଲାରେ ଟୋଟାଲ 1080 ନମ୍ବର ଅଫ୍ ଜୁନିୟର ଟିଚର୍ସ ଆସିବେ, ତାର ଆମେ ଆଜି ଆପ୍ରୁଭାଲ କରିଛୁ। ଆଉ ସମସ୍ତ ଆମ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ, ଆଉ ସୁନ୍ଦର ଭାବରେ ଆମର ବୈଠକଟା ହେଇଛି। ଆଉ ଆପ୍ରୁଭାଲ ଲାଗି ଆମର ବିଭିନ୍ନ ଆଲୋଚନା ବି ହେଇଛି, ଶିକ୍ଷକ ନିଯୁକ୍ତି ନୂଆ ହିସାବରେ ପାଇବେ ଯେ, ଆଉ ଆମର ଯେତେ ବି ଶିକ୍ଷକ ଏଥର ନୂଆ ନିଯୁକ୍ତି ପାଉଛନ୍, ସେ ବିଭିନ୍ନ ଉପରେ ଆଲୋଚନା ହେଇକରି ଆଜି ଆପ୍ରୁଭାଲ ଲାଗି ମିଟିଂଟା ଥିଲା। ସେନ୍ତା ବରଗଡ଼ର DRDA ସମ୍ମିଳନୀ କକ୍ଷରେ ଭିଲ୍ ଷଷ୍ଠ ଜିଲ୍ଲା ପରିଷଦ ବୈଠକ ହୋଇଯାଇଛି। ବୈଠକରେ ଜିଲ୍ଲାର ସବୁ ବିଧାୟକ, ଜନପ୍ରତିନିଧି ଆର୍ ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିବାବେଳେ କନିଷ୍ଠ ଶିକ୍ଷକ ନିଯୁକ୍ତି ଉପରେ ଆଲୋଚନା ହୋଇଥିଲା। ବରଗଡ଼ ଜିଲ୍ଲାରେ ମୋଟ 479 ଜନ ନୂଆ ଜୁନିୟର ଟିଚର ନିଯୁକ୍ତି ଦିଆଯିବା ବୋଲି ବୈଠକରେ ସୂଚନା ଦିଆଯାଇଛି। ଓଡ଼ିଶାରେ ବିଜେପି ସରକାର ହେଲାଉତାରୁ ମୋହନ ସରକାରଙ୍କର ଏନ୍ତା ପଦକ୍ଷେପ ଲାଗି ଧନ୍ୟବାଦ ଜଣାଇଛନ୍ତି ବିଧାୟକମାନେ। ମୁଁ ସମସ୍ତ ଜିଲ୍ଲା ପରିଷଦ ସଭ୍ୟା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସମସ୍ତ ବିଧାୟକ, କଲେକ୍ଟର ମହୋଦୟ, ସମସ୍ତ ଅଫିସରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମିଡ଼ିଆ ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏଥିରେ ସମସ୍ତେ ଉପସ୍ଥିତ ହୋଇ ଏହି କଥାଟାକୁ ସମର୍ଥନ କରିଥିବାରୁ ଏବଂ ଆଗକୁ ଆହୁରି କିଭଳି ଭାବରେ ଓଡ଼ିଶାରେ ଶିକ୍ଷା ମାନ ବୃଦ୍ଧି ପାଇବାକୁ ସଜେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସିର କଥା ଯେ ସରକାର ଆସିଲା ପରେ ପରେ, ନୂଆ ସରକାର ମୋହନ ସରକାର ଆସିଲା ପରେ 10,000 ଟିଚର ଆପଏଣ୍ଟମେଣ୍ଟ ଆରମ୍ଭ କରିଛନ୍, ଆଉ ସେ ପରିପ୍ରେକ୍ଷୀରେ ବରଗଡ଼କୁ 479 ଟିଚର ଆଜି ତାଙ୍କର ବିଭିନ୍ନ ଯେଉଁ ମାନେ ବିଭିନ୍ନ ସ୍କୁଲରେ ଯେଉଁଟା ଖାଲି ଥିଲା ପୂରଣ ହୋଇଛି। ଶିକ୍ଷକ ନିଯୁକ୍ତି ଯେନ୍ଟା ଆମର ସ୍କୁଲମାନଙ୍କୁ ବହୁତ ଶିକ୍ଷକ ପଦବୀ ଖାଲି ଥିଲା, 479 ଶିକ୍ଷକ ପଦବୀ ବରଗଡ଼ ଜିଲ୍ଲାରେ ଫିଲଅପ୍ ହେବାର୍କେ ଯାଉଛେ ଆପଣମାନଙ୍କର ମାଧ୍ୟମରେ। ମହନ ସରକାରକୁ ମୁଁ ଧନ୍ୟବାଦ ଦେବାରକେ ଚାହୁଁଛେ। ପ୍ରକୃତରେ ଦେଖିବାକୁ ଗଲେ 2016 ମସିହାରୁ ଆମର ଏଲିମେଣ୍ଟରୀ ଟିଚର୍ସରେ ରିକ୍ରୁଟମେଣ୍ଟ ହୋଇନଥିଲା ଏବଂ ବିଗତ ଗତ ବର୍ଷରୁ ଏହାର ନୋଟିଫିକେସନ୍ ଆସିଥିଲା, ଯାହା ହେଉ ବହୁ ସମୟର ଅପେକ୍ଷାରେ 479 ଶିକ୍ଷକ ଆସିଛନ୍ତି, ତ ନିଶ୍ଚିତ ରୂପରେ କିଛି ମାତ୍ରାରେ ଯେଉଁ ଶିକ୍ଷକ ଅଭାବଟା ଦୂରୀକରଣ ହେବ। ବିଜେଡ଼ି ସମୟରେ କେନ ଭଙ୍ଗା ଦୋତରା କରେ ପାଠପଢ଼ା ଚାଲିଥିଲା ତ କେନ ଶହେ ପିଲାକେ ପଢ଼ାଉଥିଲେ ଗୋଟେ ମାଷ୍ଟର, 5T ନାଁରେ ରଙ୍ଗ ମାରି ଠିକାଦାର ବି ଲୁଟ୍ କରୁଥିଲେ ଲାଖ ଲାଖ ଟଙ୍କା। ଇହାଦେ ସରକାର ବଦଳିଛେ, ସୁଧୁରିବା ଶିକ୍ଷା ବ୍ୟବସ୍ଥା, ନିଯୁକ୍ତି ପାଇବେ ନୂଆ ଶିକ୍ଷକ। ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସଙ୍ଗେ ତରୁଣ ସାହୁ, ବରଗଡ଼ରୁ ବଲରାମ ଦେବଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।